ଭାଗ୍ୟବନ୍ତ ଥିଲାରୁ ବାପାଜି କଥା ନେଇ କଷ୍ଟ ଲାଗୁଛି, ଛୋଟ ବାଟ ହେଉଛି ରାତିରେ ତୋ ଛୋଟ ବାଟ ହେଉଛି ମୋତେ ଭାରି କଷ୍ଟ ଲାଗୁଛି, ରାତି ଦିନ ଖାଲି ମୁଁ ଛଟପଟ ହେଉଛି, ଦୁଃଖ ଉପରେ ଦୁଃଖ। ଚାରି ଚାରିଟା ପୁଅ ଝିଅ ଜନ୍ମ କରିଥିଲି ଯେ କାହାକୁ ମୋତେ ପାଖରେ ରଖିବାକୁ ଇଚ୍ଛା ନାହିଁ। ବାବୁ, ମୋ କଥା ଟିକେ ସେମାନଙ୍କୁ ଜଣେଇଦେବ, ଭାରି କଷ୍ଟ ପାଉଛି ମୁଁ। ବେଳେବେଳେ କିଛି ଦୃଶ୍ୟ ଏତେ ନିସ୍ତବ୍ଧ କରିଦିଏ ଯେ ମଣିଷ ଭାବିବାକୁ ବାଧ୍ୟ ହୁଏ, ସତରେ କ'ଣ ଏତେ ପଥର ହୃଦୟ ଥିବା ମଣିଷମାନେ ଅଛନ୍ତି, କ'ଣ ସତରେ ଏହି ବୁଢ଼ା ବାପାକୁ ଦେଖି ସେମାନଙ୍କ ହୃଦୟ ଟିକେ ତରଳି ଯାଉନି। ଚମ ଧୁଡ଼ ଧୁଡ଼ ହେଲାଣି, କଥା କହିବାର ଶକ୍ତି ବି କମି ଆସିଲାଣି। ପଚାରିଲେ ଥଙ୍ଗେଇ ଥଙ୍ଗେଇ ପଦେ ଅଧେ କହୁଛନ୍ତି, ଯେତିକି କହୁଛନ୍ତି ତାଠୁ ଅଧିକ କାନ୍ଦୁଛନ୍ତି। ପୁଅ ଝିଅ କାହାରି ପାଖରେ ତାଙ୍କ ପାଇଁ ସମୟ ନାହିଁ, ଝିଅ ପାଳି କରି ଆସି ତାଙ୍କ କଥା ବୁଝୁଛନ୍ତି। ପୁଅ ବୋହୂ ବ୍ରହ୍ମପୁରରେ ରହୁଥିବା ବେଳେ ଦିନେ ବି ପଚାରୁନାହାନ୍ତି, ସେମିତି ଏକା ଏକା ପଡ଼ି ରହିଛନ୍ତି ବୃଦ୍ଧା ଜଣକ। ଖାଇବା ପିଇବା ଝାଡ଼ା ପରିସ୍ରା ସବୁକିଛି ସେ ବିଛଣାରେ କରୁଛନ୍ତି। ଆଜିର ଜିନିଷରେ ବାପା ମା ବଢ଼େଇଥିଲେ ଗୋଟେ ପୁଅକୁ, ହସ ଖୁସିରେ ବଢ଼େଇଥିଲେ, ଆଉ ବୟସ ହେଲା ପରେ ପାଖରେ କିଏ ନାହାନ୍ତି। ସବୁ ଆଶା ଥିଲା ନା ତାଙ୍କର, ସବୁ ଆଶା ଥିଲା ତାଙ୍କର। କିଛି ନାହିଁ, ଚାରି ପାଞ୍ଚ ଦିନ ତାକୁ ରୁଟି ଭରିଥିବ, ଶୁକ୍ରା ରୁଟି ଭରିଥିବ, ଜାଳି ଏକ ଦୁଇ କରିଛି, ବସିଛି ସେଇଠି ଆଉ। ତାଙ୍କର ଖାଇବା ନାହିଁ କିଏ ନାହିଁ, ଏକ ଝାଡ଼ା ବି ପଇସା ବୋଲି ତାଙ୍କୁ ସେବା କରିବା ନାହିଁ, ଏକଦିନ ପଡ଼ି ରହିଛନ୍ତି ନାହିଁ, କିଛି ସାହାଯ୍ୟ କରିବେ ସରକାର କ'ଣ ଅଛି। ନିଜର ପୁଅ ତ ସାହାଯ୍ୟ କରୁନି, ନିଜର ଆଉ ନା ସମ୍ପତ୍ତି ନା ବାଡ଼ି ନା ଜମି ନା ବାଡ଼ି ନା କ'ଣ, ତାଙ୍କ ସବୁ ଅଛି ନା, ମୁଁ ତ ପଛେ ତିରିଶ ଜଣ ଅଛି, ଘରଦ୍ୱାର ତ ହେବୁ, ଯାହା କ'ଣ ଥାନ୍ତା ଘରେ ଆଉ, ସରକାର ସାହାଯ୍ୟ କ'ଣ କରିବ, ନିଜ ତ ପୁଅ ସାହାଯ୍ୟ କରିବ ନାହିଁ। ଏ ହୃଦୟ ବିଦାରକ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଜାମୁନି ଗାଁର। ସତାୟୁ ବୃଦ୍ଧା ଜଣକ ହେଉଛନ୍ତି ସୀମାଞ୍ଚଳ ପଣ୍ଡା, ପତ୍ନୀ ତିନି ଝିଅ ଓ ଗୋଟିଏ ପୁଅକୁ ନେଇ ତାଙ୍କ ସଂସାର। ସ୍ତ୍ରୀ ଆରପାରିକୁ ଚାଲିଯାଇଥିବା ବେଳେ ଝିଅମାନେ ନିଜ ନିଜ ଶାଶୁଘରେ, ଆଉ ପୁଅ ବୋହୂକୁ ନେଇ ବାହାରେ। ଭୋକ ଉପାସରେ ପଡ଼ି ରହିଥିବା ସୀମାଞ୍ଚଳଙ୍କ ପାଖେ ମାନବାଧିକାର କର୍ମୀ ରାମନାରାୟଣ ପାଣିଗ୍ରାହୀ ଓ ସମସ୍ତ ଟିମ୍ ପହଞ୍ଚି ତାଙ୍କୁ କିଭଳି ଥଇଥାନ କରାଯିବ ସେ ନେଇ ଉଦ୍ୟମ ଆରମ୍ଭ କରିଛନ୍ତି। ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗରରୁ ଗଣେଶ ଡାକୁଆଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।